ନମସ୍କାର ଅର୍ଗସ୍ ସ୍ପିକ୍ ବ୍ରେକିଂ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶ୍ରୀ ଯେଉଁ ଟପିକ୍ ଅଛି ସ୍ୱପ୍ନ ମରିଚିକା ଆଉ ଆଶା ସ୍ୱପ୍ନ ଏଇଆ ଥିଲା ରାଜ୍ୟରେ ଶିଳ୍ପାୟନର ନିଯୁକ୍ତିର ଆଉ ମରିଚିକା ଏଇଆ ଯେ ପୋସ୍କୋ ଆର୍ସେଲର୍ ମିତଲ ଭଳି କମ୍ପାନୀ ୱିଡ୍ର କରିଦେଲେ ପ୍ରୋଜେକ୍ଟରୁ ବାତିଲ କରିଦେଲେ ଏବଂ ଓହରିଗଲେ ତାଙ୍କ ପ୍ରକଳ୍ପରୁ ହଜାର ହଜାର କୋଟି ଟଙ୍କାର 52,000 କୋଟିର ପୋସ୍କୋ ପ୍ରକଳ୍ପ ଆଉ 44,000 କୋଟିର ଆର୍ସେଲର୍ ମିତଲ ପ୍ରକଳ୍ପ ଯେଉଁଟା କେନ୍ଦୁଝରରେ ହେବାର ଥିଲା ଆଉ ଏବେ ନୂଆ ଆଶା କେନ୍ଦ୍ରାପଡ଼ାରେ ସେଇ ଆର୍ସେଲର୍ ମିତଲର 50,000 କୋଟି ଟଙ୍କାର ଷ୍ଟିଲ୍ ପ୍ଲାଣ୍ଟ ଆଉ ତାକୁ ନେଇକି ଆମର ଏ ବିଶେଷ ଉପସ୍ଥାପନା ସ୍ୱପ୍ନ ମରିଚିକା ଓ ଆଶା ଆଶା ନିହାତି ଏ ଖୁସି ଖବର ଯେ 50,000 କୋଟି ଟଙ୍କାର ଆର୍ସେଲର୍ ମିତଲ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ କରିବ କିନ୍ତୁ ବଡ଼ ପ୍ରଶ୍ନ ଆସୁଛି ଏଇଟା ପ୍ଲାଣ୍ଟ ପ୍ରତିଷ୍ଠା ହେଇପାରିବ ତ ଯେଉଁ ଯେଉଁ ସମସ୍ୟା ନେଇକି ପୂର୍ବରୁ ପ୍ଲାଣ୍ଟ ହେଇପାରିନି ମେଗା ଷ୍ଟିଲ୍ ପ୍ଲାଣ୍ଟ ପୋସ୍କୋ କଥା ଜଗତସିଂହପୁରରେ ହେବାର ଥିଲା ପାଟନାରେ କେନ୍ଦୁଝରର ପାଟନାରେ ହେବାର ଥିଲା ଆର୍ସେଲର୍ ମିତଲର ପ୍ଲାଣ୍ଟ କିନ୍ତୁ ସେମାନେ ପ୍ରୋଜେକ୍ଟରୁ ଓହରିଗଲେ ଏବେ ମୁଁ ଆପଣଙ୍କୁ ଦେଖେଇବି ରାଜ୍ୟରେ ଶିଳ୍ପାୟନର ସ୍ଥିତି କ'ଣ ଆଉ ଏ ଯେଉଁ ମରିଚିକା କାହିଁକି ହେଇଛି ଆଉ ଏ ଯେଉଁ ଆଶା ଆସିଛି ଏବେ କେନ୍ଦ୍ରାପଡ଼ାରେ ସେ ଆଶା ପୂରଣ ହେଇପାରିବ କି ନାହିଁ ଆସେମ୍ବଲି ଉତ୍ତର ଦେଖିବା ଆସେମ୍ବଲି ଉତ୍ତର ଉପରେ ନଜର ପକାଇବା ଏ ଯେଉଁ ପ୍ରଶ୍ନ ପଚରାଯାଇଥିଲା ଆଉ ଆସେମ୍ବଲିରେ କ'ଣ ଉତ୍ତର ରଖାଯାଇଥିଲା ଟିକେ ଦେଖାଇଦେବି ପ୍ରଶ୍ନ ଥିଲା ଯେ କେଉଁ କେଉଁ ବର୍ଷ କେଉଁ କେଉଁ ଶିଳ୍ପ କାରଖାନା କେଉଁ କେଉଁ ସ୍ଥାନରେ ପ୍ରତିଷ୍ଠା କରିବା ପାଇଁ ଏବଂ କେବେ ସୁଦ୍ଧା ଉତ୍ପାଦନ ଆରମ୍ଭ କରିବା ପାଇଁ ଏମ୍ଓୟୁ ଏଗ୍ରିମେଣ୍ଟ ସାଇନ୍ ହେଇଥିଲା ଇଏସ୍ଏ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରଶ୍ନ ପଚାରିଛନ୍ତି ଉତ୍ତର ରଖିଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଶିଳ୍ପମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଯେ 2002-2011 ମଧ୍ୟରେ 92 ବୁଝାମଣାପତ୍ର ଅର୍ଥାତ୍ 92 ଏମ୍ଓୟୁ ସାଇନ୍ ହେଇଥିଲା ତା ଭିତରୁ 46 କମ୍ପାନୀ ପାର୍ସିଆଲ ଅର୍ଥାତ୍ ଆଂଶିକ ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି ପାର୍ସିଆଲ ପ୍ରଡକ୍ସନ୍ ଏବେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଯେ କେତେ ଓହରିଛନ୍ତି ତା'ର ବି ଚିତ୍ର ଦେଖାଇଦେବି ଆପଣଙ୍କୁ ଇଏ ଦେଖନ୍ତୁ ଆସେମ୍ବଲି ଆନ୍ସର୍ ଯେ ଉପରୋକ୍ତ 92 ବୁଝାମଣାପତ୍ର ସ୍ୱାକ୍ଷର କରିଥିବା କମ୍ପାନୀଙ୍କ ମଧ୍ୟରୁ ଆଦ୍ୟବଧି 13 କମ୍ପାନୀ ସେମାନଙ୍କ ଶିଳ୍ପ ସ୍ଥାପନ ପ୍ରସ୍ତାବରୁ ଓହରି ଯାଇଛନ୍ତି ଏହାର ତାଲିକା ବି ଦିଆଯାଇଛି ତାଲିକା ଉପରେ ନଜର ପକାଇଦେବା ତାଲିକା ମୁଁ ଆପଣଙ୍କୁ ଦେଖାଇବି କେଉଁ କେଉଁ କମ୍ପାନୀ ଓହରିଛନ୍ତି ଇଏ ଦେଖନ୍ତୁ ଇଏ ହେଉଛି ସେଇ କମ୍ପାନୀ ଗୁଡ଼ାକର ନାଁ ଯେଉଁ କମ୍ପାନୀକୁ ମୁଁ ଆପଣ ଦେଖାଇବି ଯେ କାହିଁକି ସେମାନେ ଓହରିଛନ୍ତି ଏବଂ ଏଇ ଯେଉଁ ରିଜନ୍ ଅଛି ତା'ର ବି ମୁଁ ଆପଣଙ୍କୁ ଦେଖାଇବି ଗୋଟେ ପରେ ଗୋଟେ ଏବଂ ଏଇ ଯେଉଁ ପ୍ରକଳ୍ପ ଗୁଡ଼ାକ କାହିଁକି ହେଇପାରିଲାନି ତା'ର ବି ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର ଇଏ ହେଉଛି ଆସେମ୍ବଲି ଆନ୍ସର୍ ଦେଖନ୍ତୁ ଆର୍ସେଲର୍ ମିତଲ ପାଟନାରେ କେଉଁଝରରେ ଷ୍ଟିଲ୍ ପ୍ଲାଣ୍ଟ କରିବାର ଥିଲା କାପାସିଟି ଥିଲା 12 MTPA ମ୍ୟାଟ୍ରିକ୍ ଟନ୍ ଏବଂ ପ୍ରୋଜେକ୍ଟ କଷ୍ଟ ଥିଲା 40,000 କୋଟି ଏମ୍ଓୟୁ ସାଇନ୍ ହେଇଥିଲା 2011 ପ୍ରୋଜେକ୍ଟ ୱିଡ୍ରନ୍ ଟିକେ ଜୁମ୍ କରିକି ଦେଖାନ୍ତୁ ଯେ ଏ ପ୍ରୋଜେକ୍ଟ ୱିଡ୍ରନ୍ ହେଇଛି ଇଏ ହେଉଛି ଆର୍ସେଲର୍ ମିତଲ ଇଏ ଗୋଟେ ବଡ଼ ପ୍ରୋଜେକ୍ଟ ଥିଲା ବହୁତ ନିଯୁକ୍ତି ସମ୍ଭାବନା ଥିଲା ଏବଂ କେନ୍ଦୁଝରରେ ହେବାର ଥିଲା କିନ୍ତୁ ପ୍ରକଳ୍ପରୁ ଓହରିଗଲା ପ୍ରୋଜେକ୍ଟ ୱିଡ୍ରନ୍ ଆଉ ଗୋଟେ ବଡ଼ କମ୍ପାନୀ ଆପଣ ଦେଖନ୍ତୁ ଇଏ ହେଉଛି ପୋସ୍କୋକୁ ନେଇକି ରାଜ୍ୟରେ ଗୋଟେ ଶିଳ୍ପାୟନର ନୂଆ ସମ୍ଭାବନା ସୃଷ୍ଟି ହେଇଥିଲା ଏବଂ ଏମ୍ଓୟୁ ସାଇନ୍ ହେଇଥିଲା ଭାଲିଡ଼ିଟି ଥିଲା 2010 ପର୍ଯ୍ୟନ୍ତ 51,000 କୋଟି ଟଙ୍କାର ଜଗତସିଂହପୁରରେ ପ୍ଲାଣ୍ଟ ହେବାର ଥିଲା କିନ୍ତୁ ଏ ପ୍ରୋଜେକ୍ଟ ବି ୱିଡ୍ରନ୍ ହେଇଯାଇଛି ଏବଂ ଆଉ ଯଦି ଦେଖିବା ବଡ଼ ପ୍ରୋଜେକ୍ଟ ଯଦି ଆମେ ଦେଖିବା ତାହେଲେ ତା ଭିତରେ ବଡ଼ ପ୍ରୋଜେକ୍ଟ ଅଛି ଷ୍ଟେର୍ଲାଇଟ୍ ଇଣ୍ଡଷ୍ଟ୍ରି 12,502 କୋଟି ସେ ବି ପ୍ରୋଜେକ୍ଟ ୱିଡ୍ରନ୍ ଭୂଷଣ ଏନର୍ଜି 8,483 କୋଟି ଅନୁଗୁଳରେ ସେ ବି ୱିଡ୍ରନ୍ ଜେଆର୍ ପାୱାର ଜେନ୍ 7,900 କୋଟିର କଳିଙ୍ଗ ଏନର୍ଜି 6,500 କୋଟିର ଏସବୁ ପ୍ରୋଜେକ୍ଟ ୱିଡ୍ର ହେଇଯାଇଛି ଆମେ ସେଇଥିପାଇଁ କହୁଥିଲୁ ଯେ ମରିଚିକା କିନ୍ତୁ ଏବେ ନୂଆ ସମ୍ଭାବନା ଯେଉଁ ଆସିଛି ସେ ହେଉଛି ଆର୍ସେଲର୍ ମିତଲ କିନ୍ତୁ କାହିଁକି ପ୍ରୋଜେକ୍ଟ ଡିଲେ ହେଉଛି କାହିଁକି ଏଇ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ତାଙ୍କ ପ୍ରକଳ୍ପକୁ ନେଇଯାଉଛନ୍ତି ଇଏ ବଡ଼ ପ୍ରଶ୍ନ ଆସୁଛି ଯାହାକୁ ନେଇକି ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ବହୁତ ଏ କହିବେ ଏବଂ ଏକ୍ସପିରିଏନ୍ସ କହିବେ ଏବଂ ଏ କଥା କହିବେ ଯେ କାହିଁକି ଏସବୁ ପ୍ରୋଜେକ୍ଟ ଆସୁଛି ଫେରିଯାଉଛି ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଖୁସି କଥା ଯେ କେନ୍ଦ୍ରାପଡ଼ାରେ ଆର୍ସେଲର୍ ମିତଲ ସହିତ ଏମ୍ଓୟୁ ସାଇନ୍ ହେଇଛି 50,000 କୋଟି ଟଙ୍କାର ଇଣ୍ଡଷ୍ଟ୍ରି ଶିଳ୍ପାୟନ ହେବ ଏବଂ ଯେଉଁ କଥା ଆସୁଛି ଇସ୍ପାତ ସେଠି ଇସ୍ପାତ କାରଖାନା ହେବ କିନ୍ତୁ ବଡ଼ କଥା ହେଉଛି ପୁରୁଣା ରେକର୍ଡ କିଛି ଅଲଗା କଥା କହୁଛି କିନ୍ତୁ ଇଏ ଗୋଟେ ଖୁସି ଖବର ପ୍ରାଥମିକ ରିଆକ୍ସନ୍ ନେବା ପାଇଁ ଚାହିଁବି ଆର୍ସେଲର୍ ମିତଲର ଏମ୍ଓୟୁକୁ ନେଇକି ତାପରେ ଅନ୍ୟ ଦିଗକୁ ଆଲୋଚନା କରିବା ଶ୍ରୀଯୁକ୍ତ ସାହୁ ପ୍ରଥମେ ମୁଁ ନିଶ୍ଚୟ ସ୍ୱାଗତ କରିବି ଯେ ଆର୍ସେଲର୍ ମିତଲ ଯୋଉଟାକି ଗୋଟେ ୱାର୍ଲ୍ଡ ରିନାଉଣ୍ଡ ଷ୍ଟିଲ୍ କମ୍ପାନୀ ଏବଂ ସେମାନେ ଓଡ଼ିଶାରେ 12 ମିଲିୟନ୍ ଟନ୍ର ଷ୍ଟିଲ୍ ପ୍ରଡ୍ୟୁସ୍ କରିବା ପାଇଁ କାଲି ଏମ୍ଓୟୁ
ସାଇନ୍ କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ତେଣୁ ନିଶ୍ଚୟ ଯାହା ବି ପୁରୁଣା ହେଇଥିଲା ବା ଯୋଉ ବି ଡେଫିସିଏନ୍ସି ହେଇଥିଲା ପୁରୁଣା ଦିନରେ ସେଇ ଆକ୍ସେଲର ମିଟର ଫେରିଯାଇଥିଲା ଏବଂ ପସ୍କୋ ମଧ୍ୟ ଫେରିଯାଇଛି। ତେଣୁ ଆଜି ପୁଣି ଥରେ ଯେତେବେଳେ ଆସିଛନ୍ତି ଗୋଟେ ନୂଆ ସମ୍ଭାବନା ସୃଷ୍ଟି କରୁଛି ଏବଂ ଯୋଉ ଜଗତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯୋଉଟାକି ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ ସେଥିରେ ଯଦି ଇଣ୍ଡଷ୍ଟ୍ରି ଆସେ ଡେଫିନେଟଲି ନୂଆ ସମ୍ଭାବନା ନୂଆ ଅପରଚ୍ୟୁନିଟି ନୂଆ ହୋପ୍ ସୃଷ୍ଟି କରୁଛି ଏବଂ ସେଠି ଆମେ ଯଦି ତାଙ୍କୁ ଆମର ଯଦି କମିଟମେଣ୍ଟ ଯୋଉ ଷ୍ଟେଟ୍ର କମିଟମେଣ୍ଟ ଅଛି ଯେ ଜାଗା ଦେବା ଇନଫ୍ରାଷ୍ଟ୍ରକ୍ଚର ଦେବା ଲଜିଷ୍ଟିକ୍ ସପୋର୍ଟ ଦେବା କ୍ଲିୟରେନ୍ସ ଦେବା ଷ୍ଟାଚୁଟାରି କ୍ଲିୟରେନ୍ସ ଏଇ ସବୁ ଜିନିଷକୁ ଆମେ ଯଦି ସପୋର୍ଟ କରିବା ଏବଂ ଯଦି ଆର୍ସେଲର ମିତଲ ଜେନୁଇନ୍ଲି ଆସେ ଏଇ ଯୋଉ ଇଣ୍ଡଷ୍ଟ୍ରି କରିବା ପାଇଁ ତାହେଲେ ଓଡ଼ିଶାରେ ଗୋଟେ ଡେଷ୍ଟିନେସନ ଓଡ଼ିଶା ବୋଲି ଡେଫିନେଟଲି ସେଟା ଗୋଟେ ରେକଗ୍ନାଇଜ ହେବ ଏବଂ ଏଇଟା ପୁଣି ଥରେ ୱାର୍ଲଡ ମ୍ୟାପ୍ରେ ଓଡ଼ିଶା ଆସିବ। ତେବେ ମୁଁ ଶୁଣୁଥିଲି ଆପଣଙ୍କ କଥା ଯେ ବିଗତ ଦିନରେ ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ଆସିଛି ଏବଂ ସେଇ ଇଣ୍ଡଷ୍ଟ୍ରି ମାନେ ଫେରି ଯାଇଛନ୍ତି। ନିଶ୍ଚୟ ସେତେବେଳେ କିଛିଟା ଅସୁବିଧା ହେଇଥିଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି ମେମୋରି ମାନେ କ୍ୱାଇଟ୍ ଷ୍ଟ୍ରଙ୍ଗ ଆମ ମେମୋରିରେ ଅଛି ଯେ ପସ୍କୋ ଲ୍ୟାଣ୍ଡ ଆକ୍ୱିଜିସନ ଟାଇମ୍ ଲାଗିଥିଲା। ସେମାନେ ଯେଉଁ କଣ୍ଡିସନ ରଖିଥିଲେ ଯେ ବ୍ଲେଣ୍ଡିଂ କରିବେ ଇମ୍ପୋର୍ଟ କିଛି କରିବେ ଏବଂ ଏକ୍ସପୋର୍ଟ କରିବେ ସେଇ କଣ୍ଡିସନ ମଧ୍ୟ ପରବର୍ତ୍ତୀ ସମୟରେ ଚେଞ୍ଜ ହେଇଥିଲା। ମାଇନିଂ ଯେଉଁ ସପୋର୍ଟ ମିଳିବା କଥା ର ମେଟେରିଆଲ ଯେଉଁଟାକି ଆପଣ କଞ୍ଚାମାଲ କହୁଛନ୍ତି ସେଥିରେ ମଧ୍ୟ କିଛିଟା ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। କିନ୍ତୁ ଯେଉଁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଯୋଉ ନିହାତି ଶ୍ରୀଯୁକ୍ତ ସାହୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି କିନ୍ତୁ ମୁଁ ତାଙ୍କ ପାଖକୁ ଫେରିବି। କିନ୍ତୁ ଶ୍ରୀଯୁକ୍ତ ସାହୁ ଯୋଉ କଥା କହୁଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଏକ୍ସପାୟର ତ୍ୱରାନ୍ୱିତ ହେଉଛି ପ୍ରକଳ୍ପକୁ ନେଇକି ଏବଂ ବଡ଼ କଥା ହେଉଛି ଇଏ ଆଶା ସଂସାର ହେଇଛି କେନ୍ଦ୍ରାପଡ଼ାବାସୀଙ୍କ ମନରେ ଯେ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ରାଜ୍ୟବାସୀ ବି ଖୁସି ଥିବେ ଯେ ଏଠି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କିନ୍ତୁ ବଡ଼ କଥା ହେଉଛି ଯେ ପୁରୁଣା ଟ୍ରାକ୍ ରେକର୍ଡ କିଛି ଅଲଗା କଥା କହୁଛି ଯେଉଁଥିପାଇଁ ଆମେ କହୁଛୁ ମରିଚିକା 94 MOU ସାଇନ୍ ହେଇଛି 48 ସାଂସ୍କୃତିକ ପ୍ରଡକ୍ସନ ଆରମ୍ଭ କରିଛନ୍ତି ଫୁଲ୍ ଫେଜ୍ କେତେ ସେ ବି ବଡ଼ କଥା। ଯେଉଁ ମେକ୍ ଇନ୍ ଓଡ଼ିଶା ହେଉଛି ଯେଉଁ ଶିଳ୍ପପତିଙ୍କୁ ଏବଂ ଶିଳ୍ପ ଅନୁଷ୍ଠାନକୁ ଆକୃଷ୍ଟ କରିବା ପାଇଁ ମେକ୍ ଇନ୍ ଓଡ଼ିଶା ହେଉଛି ସେଇଟା ଫ୍ରୁଟଫୁଲ୍ ହେଉଛି କି ନାହିଁ, କେତେ ଇଣ୍ଡଷ୍ଟ୍ରି ଆସୁଛନ୍ତି, କେତେ ପୁଞ୍ଜିନିବେଶ ହେଉଛି ଏବଂ ବଡ଼ ବଡ଼ ଇଣ୍ଡଷ୍ଟ୍ରି ତା ସହିତ MSME ଏ ସେକ୍ଟରରେ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ତାକୁ ନେଇକି ସରକାରଙ୍କର ଯେଉଁ ଭିଜନ ଅଛି ପ୍ଲାନ୍ ଅଛି ସେଇଟା ୱାର୍କଆଉଟ୍ ହେଇପାରୁଛି କି ନାହିଁ, ସେଇଟା କାର୍ଯ୍ୟକାରୀ ହେଇପାରୁଛି କି ନାହିଁ, କେବଳ MOU ଭିତରେ ସୀମିତ ରହିଯିବନି ତ ଯେମିତି ପୋସ୍କୋ କଥା କହୁଥିଲେ। ଏବଂ ଏଇ ଆର୍ସେଲର ମିତଲ କେନ୍ଦୁଝରର ପାଟନାରେ 44,000 କୋଟିର ଗୋଟେ ମେଗା ପ୍ରୋଜେକ୍ଟର ପାଇଁ MOU ସାଇନ୍ ହେଇଥିଲା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି ଏବଂ ଏଠି ବି ଇସ୍ପାତ ଶିଳ୍ପ ବା ଇସ୍ପାତ ଇଣ୍ଡଷ୍ଟ୍ରି ପାଇଁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ପାଇଁ ହେଇଥିଲା କିନ୍ତୁ ସେଇଟା ହେଇପାରିଲାନି। ଏବଂ ଏବେ ଏବେ ଯେଉଁ କଥା ଆସୁଛି ଏବେ ଆସୁଛି ଯେ କେନ୍ଦ୍ରାପଡ଼ାରେ ପ୍ରକୃତରେ ଇଏ ଶିଳ୍ପାୟନର ଯେଉଁ ସୁନେଲି ସ୍ୱପ୍ନ ଇଏ ପ୍ରକୃତରେ ବାସ୍ତବତା ରୂପ ନେବ, ଇଏ ସାକାର ହେବ ନା ଇଏ କେବଳ ରହିଯିବ, ଯେ ଯେଉଁ ପ୍ରକାର ଭାବେ କରାଯାଉଛି କେବଳ ସ୍ୱପ୍ନ ରହିଯିବ। ଶୁଣନ୍ତୁ ବରିଷ୍ଠ ବିଜେଡ଼ି ବିଧାୟକ ଏ ଶିଳ୍ପାୟନକୁ ନେଇକି କ'ଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀଯୁକ୍ତ ଦେବୀ ମିଶ୍ର। ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇ ନିଷ୍ପତ୍ତି ନେଇଥାନ୍ତି ଯେ ଇନଭେଷ୍ଟ କରିବ 50,000 କୋଟିର ଇନଭେଷ୍ଟ କରିବ, ତେଣୁ ଆମେ ଏ ସହିତ ପଳେଇ ନାହାନ୍ତି, ଅନ୍ତତଃ ପଳେଇ ହେଇଗଲେ ବୋଲି ଯେଉଁ ଅଭିଯୋଗ ହେଉଥିଲା ଆଜି କେନ୍ଦ୍ରାପଡ଼ାରେ ସେ ସ୍ଥାପନା କରିବାକୁ ଯାଉଛନ୍ତି ଏବଂ ସେ ହେଉଛି ଶୁଭ ଉଦ୍ୟମ ଏବଂ ଆମେ ଆଶା କରୁଛୁ କାହାକୁ ଧୋକା ଦେବେନି ବାସୀଙ୍କୁ ନାହିଁ, ସିଏ ଯିଏ ନିଶ୍ଚୟ କରିବ ଫ୍ୟାକ୍ଟ୍ରି ତାର ସେ ଇନଭେଷ୍ଟମେଣ୍ଟର ରିଟର୍ନ ପାଇଁ ହିସାବ କରିବ। ଆମେ ଚାହୁଁଛୁ ଯେ ସେଇଟା ହେଲେ ଆମର ରୋଜଗାର ବଢିବ, ଆମେ ଆହୁରି ତାକୁ ଆନୁଷଙ୍ଗିକ ଶିଳ୍ପପୁଞ୍ଜ ହେବ, ତେଣୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବେଶୀ ଯେତିକି ହେଲେ ବି ତାର 5 ଗୁଣା ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ହେବ। ବିଭିନ୍ନ ସମୟରେ ଶିଳ୍ପାୟନ କଥା କୁହାଯାଉଛି କିନ୍ତୁ ବାସ୍ତବ ରୂପ ନେବ ତ ଶ୍ରୀଯୁକ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ସାହୁ ଆପଣ ଯେଉଁ ଅଧା କଥା କହୁଥିଲେ ପ୍ରକୃତରେ ପସ୍କୋ ଆଉ ମିତଲ ଏଇ ଆର୍ସେଲର ମିତଲ ପାଟନା କଥା କେନ୍ଦୁଝର କଥା 40,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରୋଜେକ୍ଟ ଥିଲା କିନ୍ତୁ ସେ ବି ଓହରିଗଲେ, ଏଇ ସମସ୍ୟା ଆଗକୁ ଦେଖାଦେବନି ତ ଲୋକଙ୍କ ମନରେ ଏଇ ଆଶଙ୍କା ବି ରହୁଛି ଶ୍ରୀଯୁକ୍ତ ସାହୁ? ଦେଖନ୍ତୁ ଆମେ ଯେଉଁ ଭୁଲ କରିଥିଲେ ଯେଉଁ ସୁଯୋଗ ଆମେ ପାଇଥିଲେ ଯେହେତୁ ଆମେ ପୁଣି ଥରେ ସେଇ ସୁଯୋଗ ପାଇଛେ ତାକୁ ମୁଁ ଭାବୁନି କେହି ହାତ ଛଡ଼ା କରିବେ ଏବଂ ଆମେ ଏଇଥରକ ନିଶ୍ଚୟ ଯୋଉ ଯୋଉ ଭୁଲ କରିଛନ୍ତି ବା ଯୋଉ ଯୋଉ ଡେଫିସିଏନ୍ସି ଆମର ଥିଲା ତାକୁ ଓଭରକମ୍ କରିବା ଏବଂ କିଭଳି ମେକଅପ୍ କରିବା ଫାଷ୍ଟ ଟ୍ରାକ୍ରେ ଆମେ ନବା ଏ ଇଣ୍ଡଷ୍ଟ୍ରିକୁ
ତାକୁ ସବୁ ପ୍ରକାର ସୁବିଧା ଦେଇ ତାକୁ କମ୍ ସମୟ ଭିତରେ ସେ ପ୍ଲାନ୍ ଯେଭଳି ଏଷ୍ଟାବ୍ଲିଶ୍ କରେ ସେଇ ଦିଗରେ ଦେବା, କାରଣ ଏଇଟା ଆମ ସମସ୍ତଙ୍କ ଇଣ୍ଟରେଷ୍ଟରେ, ନ୍ୟାସନାଲ ଇଣ୍ଟରେଷ୍ଟ, ଷ୍ଟେଟ୍ ଇଣ୍ଟରେଷ୍ଟ, ଆମକୁ ଦେଖିବା କେମିତି ଆମର ର ମେଟେରିଆଲ ଠିକ୍ ଭାବରେ ୟୁଟିଲାଇଜ୍ ହେବ, ଭାଲ୍ୟୁ ଆଡିସନ୍ ହେବ, ଇଣ୍ଡଷ୍ଟ୍ରି ଆସିଲେ ଲୋକମାନେ ସୁଯୋଗ ପାଇବେ, ଚାକିରି ପାଇଁ ସୁଯୋଗ ପାଇବେ, ବିଜନେସ୍ ପାଇଁ ସୁଯୋଗ ପାଇବେ, ଲଜିଷ୍ଟିକ୍ ସପୋର୍ଟ ଦେଲେ ସେଥିରୁ ବିଜନେସ୍ କରିପାରିବେ, ଏବଂ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଯେଉଁଟାକି ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ସେଥିରେ ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରି ଏବଂ ଗୋଟେ ମେଗା ଇଣ୍ଡଷ୍ଟ୍ରି କରୁଛେ, ତାର ଆଡିସନାଲ ସୁବିଧା ମଧ୍ୟ ଆମେ ପାଇବା। ତା ଛଡ଼ା ଆମେ ଯେଉଁ ବର୍ତ୍ତମାନ ଯାହା ଚିନ୍ତା କରୁଛନ୍ତି ଯେ ହୁଏତ ପାରାଦ୍ୱୀପ ବନ୍ଦର ଯେହେତୁ ଗୋଟେ ସାଚୁରେସନ୍ ପଏଣ୍ଟକୁ ଆସିଯାଇଛି, ସେଥିପାଇଁ ଗୋଟେ ନୂଆ ପୋର୍ଟର ମଧ୍ୟ ଦରକାର ହେଇପାରେ, ଏବଂ ଯେମିତିଆ ଗୋଟେ 12 ମିଲିୟନ୍ ଟନ୍ ପାଇଁ ଟୋଟାଲ ଲଜିଷ୍ଟିକ୍ ସପୋର୍ଟ ଦରକାର ପ୍ରାୟ 30 ମିଲିୟନ୍ ଟନ୍ର, ଏବଂ ଯଦି ଆମେ ପୁଣି ଥରେ ତାର ଆନ୍ସିଲରି ଇଣ୍ଡଷ୍ଟ୍ରିକୁ ପରବର୍ତ୍ତୀ ସମୟରେ ଯିବା ହୁଏତ ସେଟା ଆହୁରି ବଢିଯାଇପାରେ, ଏବଂ ସେଥିପାଇଁ ଦରକାର ପଡ଼ିଲେ ଗୋଟେ ଡେଡିକେଟେଡ୍ ପୋର୍ଟ ମଧ୍ୟ ଦରକାର ପଡ଼ିବ। ସେଥିପାଇଁ ବ୍ୟୁରୋକ୍ରାସି, ପଲିଟିକାଲ ୱିଲ୍, ପଲିଟିକାଲ ଇଣ୍ଟରେଷ୍ଟ ସବୁକୁ ଫୋରଫ୍ରଣ୍ଟକୁ ଆଣିକରି ଆମେ ଯେଭଳି ସମସ୍ତେ ନିଜ ନିଜର ପର୍ସନାଲ ଇଣ୍ଟରେଷ୍ଟକୁ ସାକ୍ରିଫାଇସ୍ କରି କିଭଳି ଭାବରେ ଆମ ଷ୍ଟେଟ୍ରେ ଏବଂ ଯେଉଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି ସେଠି ଆମେ ଏଇ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ୍ କରିପାରିବା, ସେଟା ଆମ ସମସ୍ତଙ୍କ ଇଣ୍ଟରେଷ୍ଟରେ, ଏବଂ ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଯେଉଁ ଜିନିଷ ଆପଣ କହିଲେ, ଆମେ ଗତଥର ଲ୍ୟାଣ୍ଡ ଠିକ୍ ସମୟରେ ଦେଇପାରିନଥିଲେ, ଏବଂ ବର୍ତ୍ତମାନ ଆମେ ଯଦି ଲ୍ୟାଣ୍ଡ ବ୍ୟାଙ୍କ କଥା ଚିନ୍ତା କରିବା, ଆମକୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆଇଡେଣ୍ଟିଫାଏ କରିକି ତାକୁ ମ୍ୟାପିଂ କରି ସବୁ ଯେମିତିଆ ଆର୍ସଲର ମିତ୍ତଲ ଯେଉଁଦିନ ଆମକୁ ଆପ୍ଲିକେସନ ଦେବେ, ଆମେ ଯେତେ ଜଲ୍ଦି ସେ ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଶ୍ରୀକ୍ତ ସାହୁ ଯେଉଁ ଆଶାବାଦୀ ଅଛନ୍ତି, ରାଜ୍ୟବାସୀ ବି ଆଶା ରଖିଛନ୍ତି ଯେ ପୁରୁଣା ଭୁଲର ପୁନରାବୃତ୍ତି ନ ହେଉ, ଏବଂ ଇଏ ଗୋଟେ ମେଗା ପ୍ରୋଜେକ୍ଟ, ଏବଂ ଇଏ ରାଜ୍ୟର ବିକାଶ, କେନ୍ଦ୍ରାପଡ଼ାର ବିକାଶରେ ଇଏ ନିହାତି ସହାୟକ ହେବ। ଏବଂ ଆର୍ସେଲର ମିତ୍ତଲଙ୍କ ସହିତ ସାକ୍ଷାତ ବି କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏବଂ ଏକଥା ବି କହିଥିଲେ ଯେ ଏଠି ଗୋଟେ ବିକାଶ ହେବ, ଶିଳ୍ପାୟନ ପ୍ରତିଷ୍ଠା ହେବ। ଶ୍ରୀକ୍ତ ସାହୁ, ପୁଣି ଥରେ ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି, ଇଏ ରାଜ୍ୟର ବିକାଶ, କେନ୍ଦ୍ରାପଡ଼ାର ବିକାଶରେ କେତେ ସହାୟକ ହେବ? ଏଇ ପ୍ଲାଣ୍ଟ ସହିତ ତାର ପାରିପାର୍ଶ୍ୱିକରେ ବି ଅନେକ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେବାର ସମ୍ଭାବନା ଅଛି, ଇଏ କେମିତି ବିକାଶରେ ସହାୟକ ହେବ? ଶ୍ରୀକ୍ତ ସାହୁ, କେନ୍ଦ୍ରାପଡ଼ା ଗୋଟେ ଜିରୋ ଇଣ୍ଡଷ୍ଟ୍ରି ଡିଷ୍ଟ୍ରିକ୍ଟ, ଏପର୍ଯ୍ୟନ୍ତ ଆମେ ଜାଣିବାରେ କୌଣସି ବଡ଼ ଇଣ୍ଡଷ୍ଟ୍ରି କେନ୍ଦ୍ରାପଡ଼ାରେ ଏଷ୍ଟାବ୍ଲିଶ୍ ହେଇନି, ତେଣୁ ଯେତେବେଳେ ଗୋଟେ ମେଗା ଇଣ୍ଡଷ୍ଟ୍ରି ହେବ, ଆପଣ ଜାଣିଛନ୍ତି ସେ ଏଣ୍ଟାୟାର ଏରିଆ ତାର ଡେଭଲପମେଣ୍ଟ ହେବ, ତାର ଲଜିଷ୍ଟିକ୍ ଇନଫ୍ରାଷ୍ଟ୍ରକ୍ଚର, ରୋଡ୍ କନେକ୍ଟିଭିଟି, ପୋର୍ଟ କନେକ୍ଟିଭିଟି, ଏବଂ ସେଇ ବଡ଼ ବଡ଼ ଇନଷ୍ଟିଚ୍ୟୁସନ୍ ଆସିବ, ତାର ସ୍କିଲ୍ ଡେଭଲପମେଣ୍ଟ ସପୋର୍ଟ, ତାର ଯେଉଁ ଆନ୍ସିଲାରି ସପୋର୍ଟ, ଆନ୍ସିଲାରି ଇଣ୍ଡଷ୍ଟ୍ରି, ଏଇ ସବୁ ଜିନିଷ, ଶିକ୍ଷାନୁଷ୍ଠାନ ଯେମିତି ମୁଁ କହିଲି, ସବୁ ଜିନିଷ ଯେତେବେଳେ ଆସିବ ଗୋଟେ ସାମଗ୍ରିକ ବିକାଶ ହେବ। ପ୍ଲସ୍ ସେଇ ଡିଷ୍ଟ୍ରିକ୍ଟରେ ଆମର ଯେହେତୁ ଗୋଟେ ମେଜର ଇନଭେଷ୍ଟମେଣ୍ଟ, ଆପଣ ଭାବନ୍ତୁ ଓଡ଼ିଶାର ବଜେଟ୍ର 1/3 ଇନଭେଷ୍ଟମେଣ୍ଟ। ନିହାତି ଯୋଗାଯୋଗ ତ୍ରୁଟି ରହୁଛି, ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଯେଉଁଭଳି ଭାବେ କହୁଥିଲେ ଶ୍ରୀକ୍ତ ସାହୁ, ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏବଂ ଏହା ଆଶାବାଦୀ ଇଏ ରାଜ୍ୟର ବିକାଶରେ, କେନ୍ଦ୍ରାପଡ଼ାର ବିକାଶରେ ସହାୟକ ହେବ, କିନ୍ତୁ ଏ କାର୍ଯ୍ୟକାରୀ ହେବ ତ, ଇଏ ବଡ଼ ପ୍ରଶ୍ନ। ଏଇଥିପାଇଁ ଯେ ଆମେ ପୁରୁଣା ରେକର୍ଡ ଦେଖାଇଲୁ, ସ୍ୱପ୍ନ ମରିଚିକା ଆଶା, ସ୍ୱପ୍ନ ଇଣ୍ଡଷ୍ଟ୍ରିଆଲାଇଜେସନ୍ର, ମରିଚିକା ଯେଉଁ ଯେଉଁ ପ୍ଲାଣ୍ଟ ଫେରି ଯାଇଛନ୍ତି, ଯେଉଁଥିରେ ଆର୍ସେଲର ମିତ୍ତଲ ପସ୍କୋ ଭଳି ଅଛନ୍ତି, କିନ୍ତୁ ଆଶା ସଞ୍ଚାର ହେଉଛି ଆର୍ସେଲର ମିତ୍ତଲକୁ ନେଇକି କେନ୍ଦ୍ରାପଡ଼ାରେ, ଏବଂ ଏ ଆଶା ପୂରଣ ହେବ ତ ରାଜ୍ୟବାସୀଙ୍କର, ଇଏ ବିକାଶରେ ସହାୟକ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ତ। ଇଏ ଥିଲା ଆମର ବିଶେଷ ଉପସ୍ଥାପନା, ସ୍ୱପ୍ନ ମରିଚିକା ଆଶା, ସମୟ ଶେଷ ହେଉଛି, ଅର୍ଗସ୍ ବିଗ୍ ବ୍ରେକିଂ ୱାଇଟ୍ ରଖୁଛି, ନମସ୍କାର।